ତେଜି କଣ କରାଟ କଲଟା କସା ହଁ ଆଉ କଣ ଅଛି ଆଉ ମୁକଡ କଲଟା ବନେ କେନ ଲାଗିବ ଟେଷ୍ଟ କୋଳିଆ ଭଲ ଲାଗେ ଟେଷ୍ଟ ପୁରା କୁଡ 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 ଲାଗିବ ନା କୁଡ କୁଡ ଲାଗିବ କରେର କରାଟାର କଡ ନା ହଁ ଆନା କଣ ଚାଲିଛି ପିଆଜ ଛଡା ଚାଲିଛି କଟା ଚାଲିଛି ହୁଁ କାଟି ଚାଲିଲେ ଦେଲେ ପିଆଜ ନା ହଁ ଚାଲ କରାଟ କଲିଜା କଷା ହବ ଆଜି ସ୍ପେଶାଲ ପାର୍ଟ ଆସିଛି ଖାଲି ଯେତେବେଳେ ଘଣ୍ଟା ହବ ଖାଲି ତେଲ ଆଉ ହଳଦୀ ଟିକେ ପଡ଼େ ଆଉ ଲୁଣ ଫୁଣ ପକେଇ ନା ମାଂସ ନହେଲେ ହେଇଯାଏ କରାଟ ଦେଖି କରାଟ କଷା ଆଜି କଷ ନା କରାଟ କଷା ଚିକେନ ମାନେ ଖାଲି କରାଟ କହିଲେ ଖାଇ ଭଲ ଲାଗିବନି ସେଥିପାଇଁ ମୁଁ ଚିକେନ ବି ଟିକେ ଆଣିନେଇକି ଆମ ତେଲ ଗରମ ହେଇଗଲେ ଚିନି ଟିକେ ପକେଇଦେବା କଲର୍ ପାଇଁ ବାସ୍ ସେ ହଉ ଗରମ
ପିଆଜ ଭଜା ପୁରା ବ୍ରାଉନ୍ ପଡ଼ିଗଲା, ଅଦରକ ରସୁଣ ପେଷ୍ଟ ପଡ଼ିଯାଇଛି, ଏବେ ମସଲା ମସଲି ପଡ଼ିଯାଇଛି, ଆଉ ବାସନ ବଢ଼ିଆ ହେଉଛି କାହିଁକିନା ଯେଉଁ ଛେଚା ରସୁଣ ଅଦା ପଡ଼ିଲା ଲଙ୍କା ତା ନିଆର ବାସନା ନା ଟିକେ କ୍ୟାପ୍ସିକମ୍ ଟିକେ ପକେଇଦେବେ ବଢ଼ିଆ ଲାଗିବ। ପଦମ ପେଷ୍ଟ ହେଇଗଲା ପରେ ତା ଚିକେନଟା ପଡ଼ିବ ଆଉ, ଚିକେନ କଙ୍କଡ଼ା କରିଯା ଆଉ ସାଙ୍ଗମାନେ। ଆଉ ଆଜି ମାନେ ସ୍ପେଶାଲ ହେଉଛି ବୋଲି ସଦାବେଳେ ଚିକେନ ମଟନ ଖିଆ ହେଉଛି, କିନ୍ତୁ ଆଜି ଦିନ ମିଶେଇ କରାହେଉଛି। ଆଜି କରଡ଼ା କଲିଜାଟି ମୁଁ ଆଣିଛି, ତାକୁ ଟିକେ କଷା ହେବ ହାଁ, କରଡ଼ା କଲିଜା କଷା ହେବ, ଚିକେନ ଟିକେ କଷା ରହିବ ପୁରା ବଳିଆ ବଳିଆ। ଆଉ ଟିକେ ଆମର ସରୁ ଅରୁଆ ଚାଉଳ ଟିକେ ହେଉଛି, ତା ସହିତ ଟିକେ ଡାଲି, ଡାଲି ଦରକାର ନାହିଁ, ସେ ଚିକେନ କଷା ଝୋଳକୁ ଝୋଳ ତ ହେବନି ତ, ବଳିଆ ବଳିଆ ହେବ ପୁରା ଗ୍ରେଭି ଟାଇପ୍ର ଗୋଟେ ହେବ ପୁରା ବଳିଆ ବଳିଆ। ଆଉ ଅରୁଆ ହାତ ସରୁ ଚାଉଳକୁ ଅଲଗା ପ୍ରକାର ଖାଇବା, ଦେଖିବ ତ ଭାଇ ଚିକେନ ପକାଉଛନ୍ତି। ଆଉ ଆମର ମସଲା ପୁରା ମାନେ ଅଲଗା ପ୍ରକାର ମସଲାଟା ହେଇଗଲା କି, ମାନେ ଇଏ ଦେଖନ୍ତୁ ପୁରା ବଟା, ଇଏ ଅଦା, ଇଏ ତା ଟିକେ ପଡ଼ିଛି କ'ଣ ଆମର ସେ କ୍ୟାପ୍ସିକମ୍ ଟିକେ ପଡ଼ିଛି, କ୍ୟାପ୍ସିକମ୍ ପକେଇଲେ ବାସ୍ନା ଆସିବ। ଆଉ ଗ୍ରୀନ୍ ମଟର ହେଇକା ମୁଁ ପକାଉଥିଲି, ଗ୍ରୀନ୍ ମଟର ଭଲ ଲାଗେନି, ଟିକେ ଫେଭରେଟ୍ ଟିକେ ଅବେ ଟିକେ କରିଦିଏ, ପାଣି ଟିକେ ଟିକେ କରିଦିଏ, ଗ୍ରୀନ୍ ମଟର ପକେଇନି, କ୍ୟାପ୍ସିକମ୍ ପକେଇଲି ବାସ୍ନା ବଢ଼ିଆ ଆସିବ, ଦେଖିଲେ କୋଉଟା ହେଲାଣି। ଏପଟେ ଆମର ଚିକେନ୍ କରାଗଳିଟା ଧୁଆଇ ରଖାଯାଇଛି, ହଳଦୀ ବୁଡ଼ା ହେଇଛି। ଆଉ ଇଏ ଆମର ଆଳୁ, ଏ ଆଳୁ ପଡ଼ିଲା ଏବେ, ଆଉ ଆପଣଙ୍କ ସାଙ୍ଗରେ ଭିଡ଼ିଓ ଦେଖୁଛନ୍ତି ଟିକେ ସପୋର୍ଟ କରନ୍ତୁ, ଲାଇକ୍ ଟିକେ କରନ୍ତୁ, ଆଉ ମୋ ଭିଡ଼ିଓଟାକୁ ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ହେଉଛନ୍ତି ସବସ୍କ୍ରାଇବ୍ ଟିକେ କରନ୍ତୁ, ଆଉ ନୋଟିଫିକେସନ୍ ଟିକେ ଅନ୍ କରନ୍ତୁ, ଆଉ କମେଣ୍ଟ ବି କରନ୍ତୁ ମୋ ଭିଡ଼ିଓ ଆସିବ ଏମିତି ଭିଡ଼ିଓ ଆପଣମାନେ ସପୋର୍ଟ କଲେ ଭିଡ଼ିଓ ଡେଲି ଡେଲି ଆସିବ ମୋ ବ୍ଲଗିଂ। ଆଉ ଯେମିତି ହେଲେ ଡିଫରେ ସପ୍ତାହକୁ ମୋ ଜାଣିଛନ୍ତି ତିନିଟା ଭିଡ଼ିଓ ଆସିବ, ବୁଧବାର ଆସିବ, ଆଉ ଆମର ଶୁକ୍ରବାର ଆସିବ, ଆଉ ସଣ୍ଡେ ଦିନ ଭିଡ଼ିଓ ଆସିବ, ତିନି ଦିନ ଆମ ଭିଡ଼ିଓଟା ପଡ଼ିବ, ସପ୍ତାହ ତିନିଟା ଲେଖା ଭିଡ଼ିଓ ପଡ଼ିବ। ଆଉ ଟାଇମିଂ ମୋର ହେଲା ସେଇ ସନ୍ଧ୍ୟା 6ଟାରୁ 7ଟା ଭିତରେ ଟାଇମିଂଟା, ଆପଣମାନେ ନିଶ୍ଚୟ ଦେଖିବାକୁ ଦେଖିବେ। ଏ ଆମର ଆସିଗଲା ଗରମ ଗରମ ପାଳଙ୍ଗ ଶାଗର ପକୋଡ଼ି, ଆଉ ନା ମାମା ଛାଣୁଥିଲା ଏପଟେ, ଆଉ ଏପଟେ ତମ ଚିକେନ୍ କରଡ଼ା ପଡ଼ିଲା କଷା ହେଉଛି, ଆଉ ଇଏ ଆସିଗଲା ଆମର କ'ଣ ପାଳଙ୍ଗ ପକୋଡ଼ି ଶାଗ ଟେଷ୍ଟ କରିବା, ପୁରା ମୁଚୁ ମୁଚିଆ, ଆଉ ବାରି ପାଳଙ୍ଗ ଶାଗରେ ହେଇଥିଲା ଏଇଟା, ମୁଁ ଭଲ ଲାଗୁଛି, ବଢ଼ିଆ ଲାଗୁଛି, କଡ଼ା ବଳିଟା ପଡ଼ିବ। ତେଲ ପକେଇଲି, ତେଲ ଗରା ହେରା କୋଉଭଳିଆ ଅଲଗା ପ୍ରକାର କଲର ବାହାରିଲାଣି, ଆଉ ତେଲ ତ ମାନେ ତେଲ ଦେଖୁ ତେଲ ଯେଉଁ ଦିଆହେଇନି କଡ଼ଟା କଲିଜା ଚର୍ବିରୁ ତେଲ ମାନେ ଅଲଗା ପ୍ରକାର ବାହାରିଲାଣି, ଆଉ କଲର୍ଟା ପୁରା ମସ୍ତ ବାହାରିଛି ଦେଖାଯାଉଛି, ଖାଇବାକୁ ପୁରା ବୋବାଲ ଲାଗିବ, ହିଁ ବୋବାଲ ଲାଗିବ, ଦେଖି ତ ପାଟିରୁ ପୁରା ନାଳ ବୋହିଲାଣି ମୋର, ଆଗକୁ ଅଛି
ଦେଖୁଛୁ ସାଙ୍ଗମାନେ, ସେପଟେ କଷା ଏପଟେ କଷା ଚାଲିଛି, ଆଉ ଏପଟେ ମୁଁ ଦୁଇ ତିନି ପିସ୍ ଆଣିଛି କଲିଜା, ଆଉ କରଡ଼ ପିସ୍ ଗୋଟେ ଆଣିଛି। ଟେଷ୍ଟ କରିବା ସିଝିଛି କି ନାହିଁ, ବାସ୍ ସେତିକି। ଓହ ପୁରା ଗରମ ଗରମ ମସଲା ଦେଖୁଛନ୍ତି, ଟିକେ ନେଇଛି ମସଲା, ଆଉ ଟିକେ ମସଲା ଥୋଇଦେବା। ବାହ ଉବଲ କରାଟ, ଆକୁ ହିନ୍ଦୀରେ କୁହନ୍ତି ପୋଟା ପୋଟା। ଆଉ କରାଟ ମଜାଟା ଅଲଗା କରିବା, ଦେଖିନାହାନ୍ତି ପପୁ ଭାଇଙ୍କ ଡାଇଲଗ ଗୋଟେ କରାଟ। ଦେଖନ୍ତୁ ଗ୍ୟାସ୍ରେ କରିବେ ଆଉ ଚୁଲିରେ କରିବେ, ମାନେ ପାର୍ଥକ୍ୟ ବହୁତ ଭଲ ଅଛି। ଆଉ ଯେଉଁ ଚର୍ବି ଲାଗିଥିବ କରାଟରେ, ଆରମ୍ଭ ପୁଣି ଝୋଳ ହେଲେ ମାନେ ଭାତ ସହିତ ଯୋଉ କିହା ହବ କିଙ୍ଗ ସହିତ ଅଲଗା ମଜା। ଆଉ ଏବେ ରୋଷେଇ ଆମର ସରିଗଲା, କରଡ଼ କଳି ଯା କଷା ଦେଖିପାରୁଥିବେ, କରଡ଼ କଳି ଯା କଷା ଇଏ। ଆଉ ଏପଟେ ମୁଁ ରଖିଛି ଝୋଳ, ମୋତେ କାହିଁକି ଗ୍ରେଭି ଟିକେ ଭଲ ଲାଗେ ଗୋଳେଇବି ଖାଇବା ପାଇଁ। ଇଏ ଆମର ହେଇଗଲା ଅରୁଆ ଚାଉଳ, ମାନେ ସରୁ ଅରୁଆ ଚାଉଳ। ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ମୁଁ ତ କଷାରୁ ଖାଇଥିଲି, ବବୁ ଭଲ ଲାଗୁଥିଲା, ଏବେ ପରେ ହେଇଗଲା ସବୁ ଧନିଆ ପତ୍ର ପଡ଼ିଲା, ଗରମ ମସଲା ପଡ଼ିଲା, ସବୁ ରେଡ଼ି ହେଇଗଲା। ଟେଷ୍ଟ କରିବା ଗ୍ରେଭି ଟିକେ ପଡ଼ିଲା, ଇଏ କିଙ୍ଗ କଲିଜା। ମାନେ ୱାଓ, ଖାଲି କହିବୁ କହିଲି ୱାଓ। କରାଟ ବାକି ଗୁଜୁରାତ ଗୋଟେ ପଳେଇ ଯାଉଛି, ଆଉ କ'ଣ କରିଦେଉଛି ଆଉ। ଚିକେନ୍ ପିସ୍ ଉପର ସାଙ୍ଗମାନେ, ଆଉ ଦେଖିଲ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଗରୁ କହିଥିଲେ ଏବେ ବି କହୁଛି। ହଉ ଭୋକ ଭଲ ଲାଗିଲା, ଖାଇସାରିଲା ପରେ ନେକ୍ସଟ ବ୍ଲଗ୍ ଆସିବ ଆଉ।